କୁଆଡ଼େ ସବୁ ଇଆଡ଼େ ଆସନ୍ତୁ ଟିକେ। କଥା କ'ଣ କି, ଖରା ବର୍ଷାର ଲୁଚକାଳି ଖେଳ ଭିତରେ ମାଛ ଧରି ମାର୍କେଟରୁ ସ୍ୱାମୀ ଆସିଗଲେ। ଭିଡ଼ିଓ କରୁଥିବାର ଦେଖି ଟିକେ ରାଗିଲେ ଆଉ ମାଛ ସବୁକୁ ଧୋଇବାକୁ ଉଚ୍ଚ ସ୍ୱରରେ ଅର୍ଡ଼ର ବି ଦେଇଦେଲେ। ତାପରେ ସବୁ କାମକୁ କରି ପଛ ମାଛ ଧୋଇଦେଲି ଆଗ। କାତି ଫାତି ହେଲା ଛଡ଼ା ଲୁଣ ହଳଦୀ ଗୋଳା ହେଇ ସାଇଡ଼ରେ ରଖା ହେଲା। ଏତେ ଅଧୈର୍ଯ୍ୟ ମୁଁ, ଦେଖୁନାହାନ୍ତି, ତେଲ ନ ତାତୁଣୁ କେମିତି ମାଛ ପକେଇଦେଲି। କାଳେ ଭାଙ୍ଗିଯିବ ବୋଲି ବହୁତ ଡରୁ ବି ଥିଲି। ଭାଗ୍ୟ ଭଲ, ଭାଙ୍ଗିଲାନି କିଛି ବି ମାଛ। କଡ଼କଡ଼ କରି ଭାଜିଦେଲି ତାର ଦୁଇ ପାର୍ଶ୍ୱ। ଏବେ ଆଉ କିଛି ନାହିଁ। ମାଛକୁ ଥାଳିଆକୁ କାଢ଼ି ଦିଅ, ପଖାଳ କଂସେ ବାଢ଼ି ଦିଅ ଆଉ ସ୍ୱାମୀଙ୍କ ଆଗରେ ନେଇ ଥୋଇ ଦିଅ। ତାଙ୍କୁ ବୋଧେ ଏଇଆ ଲାଗେ କି ଯେତେ ଯାହା ଖାଇଲେ ବି ପଖାଳ ମାଛ ଭଜା ସାଥେ କେହି ବି ସରି ହେବେନି। କେବଳ ତାଙ୍କୁ ନୁହଁ, ଯେଉଁମାନେ ଫିସ୍ ଲଭର୍ ସେଇମାନଙ୍କୁ ଏଇଆ ହିଁ ଲାଗୁଥିବ। ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍ କରନ୍ତୁ, ସାଙ୍ଗସାଥି ଫ୍ୟାମିଲି ସହିତ ସେୟାର ବି କରନ୍ତୁ। ଯଦି ମୋ କଣ୍ଟେଣ୍ଟ ଭଲ ଲାଗିଥାଏ, ତାହେଲେ ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ୟୁଟ୍ୟୁବରେ ଦେଖିଥିଲେ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।